ଗାଁ ଥିଲା ବିଷ୍ଣୁପୁର। ଏହି ଗାଁରେ ଜଣେ ମିଛୁଆ ପୁଅ ରହୁଥିଲା। ତାର ନାଁ ହେଲା ବୁଧିଆ। ଗାଁ ସ୍କୁଲରେ ବୁଧିଆର ବାପା ବୁଧିଆକୁ ପାଠ ପଢ଼ିବା ପାଇଁ ନାମ ଲେଖାଇ ଦେଇଥିଲେ। ବୁଧିଆ ସବୁଦିନ ସ୍କୁଲ ମଧ୍ୟ ଯାଉଥିଲା। ଦିନକର କଥା, ବୁଧିଆ କ୍ଲାସରୁମ୍ ଭିତରେ ଶୋଇ ଦେଇଥାଏ। ଶୋଇଥିବା ଅବସ୍ଥାରେ ବୁଧିଆକୁ ଦେଖି ଶିକ୍ଷକ କହନ୍ତି, ହଇରେ ବୁଧିଆ ଉଠେ ଉଠେ ଉଠେ। ଶିକ୍ଷକଙ୍କ ଡାକ ଶୁଣି ବୁଧିଆ ଭୁସ୍ଭାସ୍ ହୋଇ ଉଠି ପଡ଼ିଲା। ତାପରେ ଶିକ୍ଷକ କହନ୍ତି, ହଇରେ ବୁଧିଆ, ତତେ କ'ଣ ଭଲ ଲାଗୁନି କିରେ? ଏହା ଶୁଣି ବୁଧିଆ ବାହାନା ଖୋଜିବାରେ ଲାଗିଲା। ଆଉ କହିଲା, ନାଇଁ ସାର୍, ମୋତେ ଭଲ ଲାଗୁଛି ଯେ ମୁଣ୍ଡ ଟିକେ ଦୁଖୁଛି। ହଉ ତୁ ଏଇଠି ରହିପାରିବୁ ନା ଘରକୁ ଯିବୁ? ନାଇଁ ଆଜ୍ଞା, ମୁଁ ଟିକେ ଘରକୁ ଗଲେ ଭଲ ହୁଅନ୍ତା। ହଉ ଠିକ୍ ଅଛି, ଘରକୁ ଯା। ଶିକ୍ଷକଙ୍କୁ ଠକି ଦେଇ ବୁଧିଆ ଖୁସିରେ ଘରକୁ ଫେରି ଆସିଲା। ବୁଧିଆକୁ ଘରେ ଦେଖି ତା ବାପା ପଚାରିଲେ, ବାପା ବୁଧିଆ, କ'ଣ ହେଲା କିରେ? ସ୍କୁଲରୁ ଚାଲି ଆସିଲୁ? ସ୍କୁଲ କ'ଣ ଆଜି ଛୁଟି କି? ନାଇଁ ବାପା, ସାର୍ ମିଟିଂ ଯାଇଛନ୍ତି ତ, ସେଥିପାଇଁ ଆମକୁ ଛୁଟି ଦେଇଦେଲେ। ବୁଧିଆ ତା ବାପାକୁ ମଧ୍ୟ ଠକି ଦେଇ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଗଲା। କିଛି ସମୟ ଗଲା ପରେ ବୁଧିଆର ଶିକ୍ଷକ ସ୍କୁଲ ଛୁଟି ଦେଇ ଗାଁକୁ ଫେରୁଥାନ୍ତି। ତାପରେ ବୁଧିଆର ବାପା ସହିତ ଶିକ୍ଷକଙ୍କର ଦେଖା ହୋଇଥାଏ। ବୁଧିଆର ବାପାକୁ ଦେଖି ଶିକ୍ଷକ କହନ୍ତି, ହଇ ହେ ଲକ୍ଷ୍ମଣ ବାବୁ, ତୁମ ପୁଅର ମୁଣ୍ଡ ବ୍ୟଥା କେମିତି ହେଲା? ଏହା ଶୁଣି ବୁଧିଆର ବାପା ଆଶ୍ଚର୍ଯ୍ୟ ହୋଇ କହିଲେ, ବୁଧିଆର ମୁଣ୍ଡ ଦୁଃଖ? ନାଇଁ ଆଜ୍ଞା, ବୁଧିଆର କିଛି ମୁଣ୍ଡ ଫୁଣ୍ଡ ଦୁଖୁନି ତ। ତାପରେ ଶିକ୍ଷକ କହିଲେ, ନାଇଁ ଆଜ୍ଞା, ବୁଧିଆ ମୁଣ୍ଡ ବ୍ୟଥା ହେତୁ ସ୍କୁଲ ଭିତରେ ଶୋଇ ଦେଇଥିଲା। ମୁଁ ତାକୁ ପଚାରିଲି, ହଇରେ ବୁଧିଆ, ତତେ କ'ଣ ଭଲ ଲାଗୁନି କି? ତାପରେ ବୁଧିଆ କହିଲା, ସାର୍, ମୋତେ ବହୁତ ଜୋରରେ ମୁଣ୍ଡ ବ୍ୟଥା ହେଉଛି ସାର୍, ମୁଁ ଘରକୁ ଯିବାକୁ ଚାହୁଁଛି। ଏହା ଶୁଣି ମୁଁ ବୁଧିଆକୁ ଛୁଟି ଦେଇଦେଲି। ତାପରେ ବୁଧିଆର ବାପା କହନ୍ତି, ନାଇଁ ସାର୍, ବୁଧିଆ ତ କହିଲା ସାର୍ମାନେ ମିଟିଂ ଯାଇଛନ୍ତି, ସେଥିପାଇଁ ସ୍କୁଲ ଛୁଟି ହୋଇଗଲା। ଓହୋ, ତାହେଲେ ବୁଧିଆ ଆମକୁ ମିଛ କହିଦେଇଛି। ରହରେ ବୁଧିଆ, ମୁଁ ଘରକୁ ଯାଉଛି, ତୋ କଥା ବୁଝୁଛି। ତାପରେ ବୁଧିଆର ବାପା ଓ ଶିକ୍ଷକ ନିଜ ନିଜ ଘରକୁ ଫେରିଗଲେ। ବୁଧିଆର ବାପା ରାଗ ଜର ହୋଇ ବୁଧିଆକୁ କହନ୍ତି, ହଇରେ ବୁଧିଆ, ତୁ ସାର୍କୁ କୁଆଡ଼େ ମୁଣ୍ଡ ଦୁଃଖର ବାହାନା ଦେଇ ଘରକୁ ଚାଲି ଆସିଲୁ, ଆଉ ମୋତେ କହିଲୁ ତୁ ସାର୍ ମିଟିଂ ଯାଇଛନ୍ତି। ସାର୍ କୁଆଡ଼େ ମିଟିଂ ଯାଇଥିଲେ? ତୁ ଏମିତି ମିଛ କହୁଛୁ? ତୁ ପାଠ ପଢ଼େଇବୁ ନା ଛେଳି ଚରାଇବୁ? ଆର ଦିନ ସକାଳୁ ବୁଧିଆର ବାପା ବଜାରକୁ ଯାଇ ବୁଧିଆ ପାଇଁ ଛେଳି କିଣି ଆଣିଦେଲେ। ତାପରେ ବୁଧିଆ ଜଙ୍ଗଲକୁ ଛେଳି ଚରାଇବା ପାଇଁ ବାହାରି ପଡ଼ିଲା। ଛେଳି ଚରାଉ ଚରାଉ ତା ମୁଣ୍ଡରେ ଗୋଟେ କୁବୁଦ୍ଧି ପଶିଗଲା। ସେ ଭାବିଲା, ମିଛରେ ମୋ ଛେଳିକୁ ବାଘ ନେଇଗଲା ବୋଲି ଲୋକମାନଙ୍କୁ ଡାକିଲେ କେମିତି ହୁଅନ୍ତା। ଏହା ଭାବି ଲୋକମାନଙ୍କୁ ଡାକିବାକୁ ଲାଗିଲା। କିଏ କୋଉଠି ଅଛ? ବଞ୍ଚାଅ, ମୋ ଛେଳିକୁ ବାଘ ନେଇଗଲା। କିଏ କୋଉଠି ଅଛ? ରକ୍ଷା କର। ଜଙ୍ଗଲ ଆଡ଼ୁ ବୁଧିଆର ଚିତ୍କାର ଶୁଣି ଗାଁ ଲୋକମାନେ ଜଙ୍ଗଲ ଆଡ଼କୁ ଦୌଡ଼ି ପଡ଼ିଲେ। ଜଙ୍ଗଲରେ ବୁଧିଆକୁ ଦେଖି ଲୋକମାନେ କହିଲେ, ଛେଳିକୁ କୁଆଡ଼େ ନେଲା? କୋଉଠିକୁ ନେଲା ବାଘ? ବୁଧିଆ ଲୋକମାନଙ୍କୁ ତାର ମିଛ କଥାରେ ଭକୁଆ ହେବା ଦେଖି ଆନନ୍ଦରେ କହୁଛି, ଠାକିଦେଲେ ରେ। ଏହା ଶୁଣି ଗାଁ ଲୋକେ ବୁଧିଆ ଉପରେ ରାଗି ଗାଁକୁ ଚାଲିଗଲେ। ତାପରେ ବୁଧିଆ ମଧ୍ୟ ଘରକୁ ଫେରି ଆସିଲା। ଆର ଦିନ ସକାଳେ ବୁଧିଆ ଆଉ ଥରେ ଛେଳି ଚରାଇବା ପାଇଁ ଜଙ୍ଗଲକୁ ଚାଲିଗଲା। ଛେଳି ଚରାଉ ଚରାଉ ତା ମୁଣ୍ଡରେ ଆଉ ଗୋଟେ ଥର କୁବୁଦ୍ଧି ପଶିଗଲା। ସେ ଭାବିଲା, କାଲି ଯେମିତି ଲୋକମାନଙ୍କୁ ଭକୁଆ ବନେଇଥିଲି, ଆଜି ମଧ୍ୟ ବନେଇଲେ ଭଲ ହେବ। ଏହା ଭାବି ଲୋକମାନଙ୍କୁ ଡାକିବାକୁ ଲାଗିଲା। କିଏ କୋଉଠି ଅଛ? ବଞ୍ଚାଅ, ମୋ ଛେଳିକୁ ବାଘ ନେଇଗଲା। କିଏ କୋଉଠି ଅଛ? ରକ୍ଷା କର। ଜଙ୍ଗଲ ଆଡ଼ୁ ଆଉ ଥରେ ବୁଧିଆର ଚିତ୍କାର ଶୁଣି ଗାଁ ଲୋକେ କହିଲେ, କାଲି ସିନା ମିଛ କହିଦେଲା, ଆଜି ସତ ବି କହୁଥିବ। ଏହା ଭାବି ଗାଁ ଲୋକେ ପୁଣି ଥରେ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। କ'ଣରେ ବୁଧିଆ,
ଆଜି ତୁ ଛେଳିକୁ ସତରେ ନେଇଗଲା ନା ଆଜି ମଧ୍ୟ ଠକୁଛୁ? ବୁଦ୍ଧିଆ ଗାଁ ଲୋକମାନଙ୍କୁ ଆଉ ଥରେ ଭକୁଆ ହେବାର ଦେଖି ବହୁତ ଖୁସି ହୋଇଗଲା ଓ ନାଚି ନାଚି କହିଲା, ଆଉ ଥରେ ଠକିଦେଲି। ଗାଁ ଲୋକେ ଆଉ ଥରେ ମନ ଦୁଃଖ କରି ଗାଁକୁ ଫେରି ଆସିଲେ। ଆର ଦିନ ସକାଳେ ବୁଦ୍ଧିଆ ଆଉ ଥରେ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଚାଲିଗଲା। ଛେଳି ଚରାଉ ଚରାଉ ବୁଦ୍ଧିଆ ଦେଖିପାରିଲା ଗୋଟିଏ ବାଘ ତା ଆଡ଼କୁ ମାଡ଼ି ଆସୁଛି। ବାଘ ତାପରେ ଛେଳିକୁ ଗୋଡ଼େଇବାରେ ଲାଗିଲା। ଛେଳିକୁ ବାଘ ଗୋଡ଼େଇବାର ଦେଖି ବୁଦ୍ଧିଆ ଭୟରେ ଚିତ୍କାର କରି ଉଠିଲା, କିଏ କୋଉଠି ଅଛ? ମୋ ଛେଳିକୁ ବାଘ ନେଇଗଲା। କିଏ କୋଉଠି ଅଛ? ରକ୍ଷା କର। କିଏ କୋଉଠି ଅଛ? ମୋ ଛେଳିକୁ ରକ୍ଷା କର। ବୁଦ୍ଧିଆର ଚିତ୍କାର ଶୁଣି ଗାଁ ଲୋକେ ଆଉ ଜଙ୍ଗଲ ଆଡ଼କୁ ଗଲେନି। ତେଣୁ ବୁଦ୍ଧିଆ ନିଜକୁ ଏକୁଟିଆ ଭାବି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଏଆଡ଼େ ସେଆଡ଼େ ଅନାଇ ଦେଖୁଛି ତାର ସାହା ବୋଲି କେହି ନାହିଁ। ଅସହାୟ ଅବସ୍ଥାରେ ବସି ବୁଦ୍ଧିଆ ଦେଖୁଥାଏ ଆଉ ବାଘ ତା ଛେଳିକୁ କଲ୍ ବଲ୍ କରି ମାରୁଥାଏ। ସେଠାରେ ସେ ଉପସ୍ଥିତ ଥାଇ ବି ତା ଛେଳିକୁ ବଞ୍ଚେଇ ପାରିଲା। ସେଥିପାଇଁ ଭାଇ ଭଉଣୀମାନେ ସବୁବେଳେ ମିଛ କହିବା ଉଚିତ ନୁହଁ। ଯଦି ତୁମର ଗୋଟିଏ ମିଛରେ ଦୁଃଖୀ ମଣିଷ ସୁଖ ପାଇବ ଏବଂ ବିଗିଡ଼ିଗଲା ଜୀବନ ସଜାଡ଼ି ହେବ, ତାହେଲେ ତୁମର ମିଛ କହିବା କେବେ ବି ପାପ ନୁହଁ। ମୋର କହିବାର ଅର୍ଥ ଏହା ଯେ ଆପଣଙ୍କର ମିଛ କଥାରେ ଅନ୍ୟ ଲୋକ କଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର କଥା ଶୁଣିବା ପାଇଁ ଦୁନିଆରେ କେହି ନଥିବେ। ସେଦିନ ଆପଣ ମଧ୍ୟ ନିଜକୁ ବୁଦ୍ଧିଆ ପରି ସମ୍ପୂର୍ଣ୍ଣ ଏକୁଟିଆ ଅନୁଭବ କରିବେ। ସେଥିପାଇଁ ଭାଇ ଭଉଣୀମାନେ ମିଛ କହିବା ନାହିଁ କି ଅନ୍ୟମାନଙ୍କୁ କଷ୍ଟ ଦେବା ନାହିଁ।